ପିଲାମାନେ ଆମେ ବର୍ତ୍ତମାନ ଗୋଟିଏ ବୃତ୍ତରେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କରିବା। ଯେତିକି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଥିବ ଧରାଯାଉ 4 ସେଣ୍ଟିମିଟର, ତେଣୁ ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କରିଦେଲେ। ଏଥିରେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କରାହେବ। ଏଇଠୁ ରଖି ଯେତିକି ନେଇଛେ ଏତିକିରେ ଠିକ୍ ଏ ଚାପରେ ଅଛି 60, 120, 180, ଆଉ 60, ଆଉ 60, ଠିକ୍ ଆଉ 60। ବର୍ତ୍ତମାନ 6ଟା ଚାପ କଟା ହେଲା। ଯେକୌଣସି ଏଇଠୁ ଆରମ୍ଭ କଲେ ଗୋଟିଏ ବିନ୍ଦୁ ଗୋଟେ ଚାପ ଛାଡ଼ି ଏଇଠୁ ଅଲ୍ଟରନେଟ୍ ଚାପକୁ ଯୋଡ଼ି ଦିଆଯିବ। ଏଠି ଯୋଡ଼ିଦେଲେ ଏଇଠୁ ଗୋଟେ ଚାପ ଛାଡ଼ି ଆଉ ଗୋଟେ ଚାପ ଯୋଡ଼ିଦେଲେ ଏଠୁ ଗୋଟେ ଚାପ ଛାଡ଼ି ଆର ଚାପକୁ ଯୋଡ଼ିଦେଲେ। ଏଇଟା ବର୍ତ୍ତମାନ ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ହେଇଗଲା। ଆମେ ତ୍ରିଭୁଜର ନାଁ ଦେଇଦେବା, ଯେଉଁଠୁ ନାଁ ଦେଲେ ଚଳିବ, ABC। ଏବେ ଦେଖିବା ଗୋଟେ ବୃତ୍ତରେ ଗୋଟିଏ ବର୍ଗକ୍ଷେତ୍ର ଅନ୍ତର୍ଲିଖନ କରାହେବ। ଲମ୍ବା ଗାରଟିଏ ନେଇଯିବ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦିଆହେଇଛି, ତାର 4 ସେଣ୍ଟିମିଟର ନେଲ, ଏଠୁ 4 ଚାପ କାଟିଲ, ଏପଟେ 4 ଏପଟେ 4। ବର୍ତ୍ତମାନ ଏ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ବୁଲିଗଲା। ଏବେ ଏ ବ୍ୟାସଟିକୁ ସମଦ୍ୱିଖଣ୍ଡ କରିଦେବ। ତାପରେ ବିନ୍ଦୁ ଏଠି ଏକାଥରେ ଗାର ଟାଣିଦେଲ, 4ଟା ବିନ୍ଦୁ ପାଇଲ। ଏ 4ଟା ବିନ୍ଦୁକୁ ଯୋଡ଼ିଦେଲେ ଆମର ଗୋଟିଏ ବର୍ଗକ୍ଷେତ୍ର ବୃତ୍ତରେ ଅନ୍ତର୍ଲିଖିତ ହେବାର ଅଙ୍କନ ହୋଇଯିବ। ମୁଁ ଦେଖାଯିବ ବୋଲି ମୁଁ ପେନ୍ରେ ଅଙ୍କନ କରିଦେଉଛି, ତୁମେ କିନ୍ତୁ ପେନସିଲ୍ରେ କରିବ। ଖାତାରେ କେହି ହେଲେ ପେନ୍ରେ କରିବ ନାହିଁ। ଏଥିରେ ଭିଡ଼ିଓଟା ଦେଖାଯିବନି କାଳେ ପେନସିଲ୍ରେ ବୋଲି ମୁଁ ଟିକେ ଡିପ୍ ଦେଖାଯିବ ବୋଲି ପେନ୍ରେ କରୁଛି। ହେଲା, ଏବେ ବର୍ତ୍ତମାନ ନାଁ ଦେଇଦେବା ABCD। ଆବଶ୍ୟକ ବର୍ଗକ୍ଷେତ୍ର ବୃତ୍ତରେ ଅନ୍ତର୍ଲିଖନ ହେଇଛି। ଆମେ ଏବେ ଦେଖିବା ଗୋଟେ ବୃତ୍ତରେ ଗୋଟେ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କରିବା। ଏଥିରେ ବି 4 ସେଣ୍ଟିମିଟର ଆମେ ବ୍ୟାସାର୍ଦ୍ଧ ନେଉଛୁ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଏଠି ଗୋଟେ ବୃତ୍ତ ବୁଲେଇ ଦେଲେ ଆମେ ବର୍ତ୍ତମାନ କେନ୍ଦ୍ର ଜାଣି ହେବନି, ତେଣୁ ଏ ଯେଉଁ ଚାପ କାଟିଦେବ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଇଗଲା। ଏବେ ଏତିକି 4 ସେଣ୍ଟିମିଟର 60, 120, 180, ତାପରେ ପୁଣି 60, ପୁଣି 60, ଏଠି ପୁଣି 60 ଚାପ କାଟିଦେଲ। ସମବାହୁ ତ୍ରିଭୁଜ କ୍ଷେତ୍ରରେ ଗୋଟେ ଗୋଟେ ଚାପ ଛାଡ଼ିକି ଯୋଗ କରୁଥିଲ। ଏଥିରେ କିଛି ଚାପ ଛାଡ଼ିବା ଦରକାର ନାହିଁ, ସବୁ ଚାପ ଗୁଡ଼ିକ ଯୋଗ କରିଦେବ କ୍ରମାନ୍ୱୟରେ, ଗୋଟାଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଏମିତି ଯୋଡ଼ି ନେବ। ଏଠି ଦେଖ, ବର୍ତ୍ତମାନ ମୁଁ 6ଟା ଯାକ 60 ଡିଗ୍ରିଆ ଚାପକୁ ପର୍ଯ୍ୟାୟକ୍ରମେ ଯୋଡ଼ିଦେଲି। ନାଁ ଦେଇଦେବି, ଯେଉଁଠୁ ନାଁ ଦେଲେ ଚଳିବ, ABCDEF। ବର୍ତ୍ତମାନ ABCDEF ଆବଶ୍ୟକ ଗୋଟିଏ ବୃତ୍ତରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖିତ ହୋଇଛି।